ଏମଏଲଏ ତା ମା ମରୁନି, ସେ ଏମଏଲଏ ମା ତା ଆଖି ଦିଟା ଡୋବଳା ଦିଟା ଏମିତି ବାହାରି ଆସନ୍ତା କି ଅନ୍ଧ ହେଇକି ବୁଲନ୍ତା। ଶଳା ନଣ୍ଡା ତିଆଡିଆ ଝୁନା ରାଉତ କହିଲେ କଣ ତମେ ତ ପୁଅ ହଉଛ, ଆଉ କଣ କହିମି ରେ ଧନ। ପଡ଼ିଛି ଗଦା ଗଦା ଚେୟାର, କିନ୍ତୁ ଲୋକମାନଙ୍କ ଦେଖା ନାହିଁ। ବିଧାୟକଙ୍କ ସଭାରେ ଏଭଳି ଦୃଶ୍ୟ କାହିଁକି? କମୁଛି କି ଧର୍ମଶାଳା ବିଧାୟକଙ୍କ ପ୍ରତି ଲୋକପ୍ରିୟତା? ବିଧାୟକ ଉପରେ ଲୋକଙ୍କ ଅଶାନ୍ତି ମନୋଭାବ କାହିଁକି? ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସଲପୁର ବ୍ଲକ କେଉଟ ନକୁଆ ଗ୍ରାମରେ ଲୋକମାନେ ସରକାରୀ ସହାୟତାରୁ ବଞ୍ଚିତ ହୋଇ ସ୍ଥାନୀୟ ବିଧାୟକ ଏବଂ ବିଜେଡି ଦଳ ଉପରେ ଉତ୍ତ୍ୟକ୍ତ। ସାଧାରଣ ଲୋକେ ନା ବିଧାୟକଙ୍କ ଦେଖା ମିଳୁଛି, ନା ବିଧାୟକ ଆମମାନଙ୍କ ଦୁଃଖ ବୁଝୁଛନ୍ତି। କେବଳ ଭୋଟ ସମୟରେ ଆସି ଭୋଟ ପାଇବା ପାଇଁ ଅନେକ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, ଆଉ ଜିତିଗଲା ପରେ ତମେ କିଏ ନା ମୁଁ କିଏ। ବିଜେଡି ବିଧାୟକ ପ୍ରଣବ ବାବୁଙ୍କ ଉପରେ ଆଉ ଭରସା ନାହିଁ ବୋଲି ଅତି ଅତିଷ୍ଠ ହୋଇ ପ୍ରକାଶ କରୁଛନ୍ତି ସାଧାରଣ ଲୋକେ। ମୋ ଗାଁ ନାଁ ହେଲା କେଉଲଗୁଆ। ଆମ ଯେଉଁ ପଞ୍ଚାୟତ ହେଲା ରସିଲପୁର। ଆମେ ଯେଉଁ ବଳମତ୍ର ରାଇକୁ ଭୋଟ ଦେଇଥିନୁ ତାଙ୍କ ପୁଅକୁ, କିନ୍ତୁ ମୁଁ ଭଙ୍ଗା ଘରେ ରହିଛି। କୌଣସି ଘର ନାହିଁ, ଦୁଆର ନାହିଁ, ମୁଁ ଭଙ୍ଗା ଘରେ ପଡ଼ିକି ରହିଛି। ଆଉ ଏ କଥା କେହି ବୁଝିବାକୁ ଇଏ କରୁନାହାନ୍ତି। ଭୋଟ ନେଲେ, ଭଲ ମନ୍ଦ କଲେ, ସବୁ କଲେ, କିନ୍ତୁ ମୁଁ ଭଙ୍ଗା ଘରେ ରହିଛି, କିଛି ମୋତେ ଦେଇନାହାନ୍ତି। ମହାପାତ୍ର ଦାସ ପୁଅକୁ ଭୋଟ ଦେଇଥିନି, ଅବଶ୍ୟ ମୁଁ ଘର ପାଇନେଇ। ଭୋଟ ନେଇଗଲେ, କିନ୍ତୁ ଭୋଟ ନାହିଁ, କିଛି ନାହିଁ କି ଇଏ ନାହିଁ। ଦେଖିଲା ବେଳକୁ ଭଙ୍ଗା ଘରେ ରହିଛି, ଘର ଖଣ୍ଡେ ଦେବାକୁ ବି ନା ଧନ୍ଦା। ଭୋଟ ନେଲା ବେଳକୁ ମା ଭଉଣୀ ଡାକୁଛ, ଦେଲା ବେଳକୁ ଦେଇପାରୁନା ଘର ଖଣ୍ଡେ। ଫେରେ ଆମେ ରହିମୁ କେମିତି ଦୁନିଆରେ? ତମମାନଙ୍କୁ ଯଦି ଭୋଟ ଦେଇ ଏତେ ଆଶା ଭରସା କରିଛୁ, କାହା ପାଇଁ କରିଛୁ? ତମମାନଙ୍କୁ ଅନେଇକି କରିଛୁ, ଆଉ କାହାକୁ କରିମୁ? ତମେ ଯଦି ନ ଅନେବ, ଆମେ ଦୁନିଆରେ ରହିମୁ କେମିତି? ଘର ଖଣ୍ଡେ ତ ଦବନି, ଆମେ ବଞ୍ଚିମୁ କେମିତି? ଆଉ 5-6 ମାସ ରହିଲା ଭୋଟ ଦେବାକୁ। ଏଇଥର କଳପତ୍ର ପୁଅ ଆସିଲେ ତାଙ୍କ ମଜା ଆମେ ବୁଝିଦବୁ। ମଙ୍ଗୁଳି ମଲ୍ଲିକ। ଆମ ଘର କେଉଟଲଗୁଆ। ଆମ ବ୍ଲକ ହେଲା ରସଲପୁର ଆଉ ପଞ୍ଚାୟତ ବି ରସଲପୁର। ଆମେ ଭୋଟ ଦେଇଛୁ ଏହାଙ୍କୁ, ଏ ବାବୁଙ୍କୁ ଭୋଟ ଦେଇଛୁ। ସେ ଆମ ଗାଁକୁ ଥରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆସି ଇଲେକ୍ସନ ପୁଣି ପହଞ୍ଚିଲାଣି। ଆଚ୍ଛା, ଆମେ ଯାହାକୁ କହିଲାକୁ ଆମ କଥା କେହି ଟିକେ ଶୁଣୁନାହାନ୍ତି। ମୁଁ ବାରମ୍ବାର, ମୋତେ 70 ବର୍ଷ ହେଲାଣି, ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ। ଆଉ ଯାହାକୁ ଦେଲାକୁ କେହି କିଛି ବି ଆମ କାମ କରୁନାହାନ୍ତି। ଲିଭିଯିବ କି ଜିତୁଙ୍କ ପତିଆରା? ଭାଙ୍ଗିଯିବ କି ଧର୍ମଶାଳାରେ ଶଙ୍ଖ? ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଜିତୁଙ୍କ ପତିଆରାରେ ମଳିନ ପଡ଼ିଲାଣି। କେଉଁଠି ଲୋକେ ବିରୋଧ କଲେଣି ତ ଆଉ କେଉଁଠି ଲୋକେ ବିଜେଡିର ସଭାକୁ ଯାଉନାହାନ୍ତି। ଜିତୁଙ୍କ ଉପରେ ସାଧାରଣ ଲୋକ ବି କ୍ଷୁବ୍ଧ ହେଲେଣି। ଜିତୁଙ୍କ ଦୀର୍ଘ 9 ବର୍ଷର ପତିଆରାରେ ଲାଗିବ ବ୍ରେକ୍। ଖାଲି ଭୋଟ ସମୟରେ ଜିତୁ ଦେଖାଦେଇ ଗାୟବ ହୋଇଯାନ୍ତି। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସଲପୁର ବ୍ଲକର କେଉଟନକୁଆ ଗ୍ରାମରେ ଅନେକ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ବିଜେଡି ଦଳର ବିରୋଧରେ ନାରାବାଜି ଦେବା ସହ ଧଜିଆ ଉଡ଼ିଲାଣି। ଧର୍ମଶାଳାର ଉତ୍ତର ପ୍ରତାପ ପଞ୍ଚାୟତରେ ସାଙ୍ଗଠନିକ ମିଟିଂରେ ଲୋକେ କ୍ଷୁବ୍ଧ ହୋଇ ଯୋଗ ଦେଉନାହାନ୍ତି। ଅମର ମଲ୍ଲିକ, ରସଲପୁର ବ୍ଲକର। ମୋ ବାପା ମୋ ମାଆଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ମରିବାକୁ ବାହାରିଲେଣି। ତାପରେ ଇନ୍ଦିରା ଆବାସ ବି ଖଣ୍ଡେ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନୁ। ଆଉ କିଛି ଦିନ ପରେ ମୋ ବାପା ମୋ ମା ବି ମରିଯିବେ। ଆଉ ଆମ କଥା ବି କେହି ଶୁଣୁନାହାନ୍ତି। ଯାଜପୁର ଜିଲ୍ଲାର ଆମ ଖଣ୍ଡିଆ ଘରେ ବି ପଡ଼ିକି ଏପର୍ଯ୍ୟନ୍ତ ଅଛୁ ଚାଳ ଛପର କରି। ଆଉ ଭଲ ଭଲ ଲୋକଙ୍କୁ ଆମ ଇଆରେ ଦିଆଯାଉଛି ଗାଁରେ, ଆମ କଥା କେହି ବି ଶୁଣୁନାହାନ୍ତି। ସରପଞ୍ଚ ଆମର ସୁରେନ୍ଦ୍ରନାଥ ତିଆଡ଼ି, ସିଏ ବି ଆମ କଥା କେତେବେଳେ ବି ଶୁଣୁନାହାନ୍ତି। ଜମିବାଡ଼ି ଥାଇକି ଲୋକକୁ ଦିଆହେଉଛି ଘର ଦ୍ୱାର, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆମର ବାସହରା ହେଇଗଲୁଣି। ଆମର ଜମିବାଡ଼ି କିଛି ବି ନାହିଁ, ଖଟିଲେ ଖାଇବୁ। କିନ୍ତୁ ତାପରେ ଆମକୁ କି ଆମ କଥା କେହି ଶୁଣୁନାହାନ୍ତି, ଆମକୁ କେହି ଦେଉନାହାନ୍ତି କିଛି। ମୋ ବାପା ମାଆଙ୍କର ଭତ୍ତା ବି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ରସିଲିପୁର ବିଡ଼ିଓ ସାର୍ ଆସିଲା ପରେ ବି ଆମକୁ କିଛି ଘର ବି ମିଳିପାରିଲା ନାହିଁ। ଖୋର୍ଦ୍ଧାରୁ ସର୍ବେଶ୍ୱରଙ୍କ ରିପୋର୍ଟ, ବହୁଜନ ମିଡିଆ।